ଦେଖନ୍ତୁ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ଏଟା ପ୍ରମାଣିତ ହେଇଥିଲା ଯେ ପାକିସ୍ତାନ ମୂଳରୁ ହିଁ ଗୋଟେ ଆତଙ୍କୀ ଦେଶ ଏବଂ ଯେତେ ବି ସାରା ବିଶ୍ୱରେ ଯେତେ ବି ଆତଙ୍କବାଦୀ ଅଛନ୍ତି ସେ ସବୁ ପ୍ରାୟତଃ ପାକିସ୍ତାନରୁ ହିଁ ମାନୁଫ୍ୟାକ୍ଚରିଂ ହଉଛନ୍ତି ବା ଟ୍ରେନେଡ୍ ହଉଛନ୍ତି। ପାକିସ୍ତାନକୁ ଗୋଟେ ଆତଙ୍କବାଦୀର ଦେଶ ମଧ୍ୟ କୁହାଯାଏ। କିନ୍ତୁ ଏଇ ଯୋଉ ଭାରତ ଆଉ ପାକିସ୍ତାନର ଯୋଉ ଯୁଦ୍ଧ ହେଲା, ଏଇ ଯୁଦ୍ଧରେ ସମ୍ପୂର୍ଣ୍ଣ ମାତ୍ରାରେ କନଫର୍ମ ହେଇଗଲା ଏବଂ ସାରା ବିଶ୍ୱ ଜାଣିଗଲା ଯେ ପାକିସ୍ତାନ ହେଉଛି ଗୋଟେ ଆତଙ୍କୀ ଦେଶ ଏବଂ ପାକିସ୍ତାନ ହିଁ ଆତଙ୍କବାଦକୁ ପ୍ରମୋଟ କରୁଛି ବା ସହାୟତା କରୁଛି। ଆପଣ ଦେଖନ୍ତୁ ଯେତେବେଳେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ହେଲା, କିଛି ହାତ ଗଣତି ଦେଶ ଯାହାକି ରୁଷିଆ ହଉ ବା ଇସ୍ରାଏଲ ହଉ, ଏଇଭଳି କେତୋଟି ହାତ ଗଣତି ଦେଶକୁ ଛାଡିଦେଲା ପରେ ଆଉ କୌଣସି ବି ଦେଶ ଭାରତ ସପକ୍ଷରେ ଛିଡା ହେଲେନି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱକୁ ଲାଗିଲା, ଖାସ କରିକି ଯେତେବେଳେ ଚାଇନା ଏବଂ ଆମେରିକାକୁ ଲାଗିଲା ଯେ ପାକିସ୍ତାନ ହାରିଯିବ ବା ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ନକ୍ସାରୁ ହଟିଯିବ, ମ୍ୟାପରୁ ହଟିଯିବ, ପାକିସ୍ତାନ ପୁରା ଧ୍ୱଂସ ହେଇଯିବ, ସେତେବେଳେ ସମସ୍ତେ ଭାରତକୁ ପ୍ରେସର କଲେ ବା ସିଜ୍ ଫାୟାର କରିବାକୁ ପ୍ରେସର କଲେ ଏବଂ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ଅଟକିଛି। ଚାଇନା ଏବଂ ଆମେରିକା କେବେ ବି ଏଇଠି ଚାହୁଁନାହାନ୍ତି ଯେ ପାକିସ୍ତାନ ଭଳି ପ୍ରାୟ ଆତଙ୍କୀ ଦେଶ ରୁ ଆତଙ୍କବାଦ ହଟୁ ବା ପାକିସ୍ତାନ ଦେଶ ତାର ନିଜର ଆଭିମୁଖ୍ୟ ଆତଙ୍କବାଦୀକୁ ନେଇଥିବା ଯୋଉ ଆଭିମୁଖ୍ୟ ଯୋଉ ଦୃଷ୍ଟିକୋଣଟାକୁ ମୁଁ କହୁନି କି ପାକିସ୍ତାନ କେବେ ନକ୍ସାରୁ ହଟି ଯାଉ ବୋଲି, ଗୋଟେ ପାକିସ୍ତାନ ଯୋଉ ଆତଙ୍କବାଦୀକୁ ପ୍ରମୋଟ କରୁଛି ସେଇଟା ବନ୍ଦ କରୁ ଏବଂ ଭାରତ ସହିତ ମିତ୍ରତା କରୁ କି ନ କରୁ, କମ ସେ କମ ଶତ୍ରୁତା ନ କରୁ। ପାକିସ୍ତାନ ତା ଜାଗାରେ ଥାଉ, ଭାରତ ତା ଜାଗାରେ ଅଛି, ଥିବ ଏବଂ ରହିଥିବ। ଧନ୍ୟବାଦ।